କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ବରଗଡ଼ ସୋହେଲାରେ ଆୟୋଜିତ ହେଉଛି ବିଶାଳ ଚାଷୀ ସମାବେଶ। ଓଡ଼ିଶାର ଧାନ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ ଦେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ସୋହେଲାରେ ଉତ୍ସବର ପରିବେଶ ଥିବାବେଳେ ସାରା ଓଡ଼ିଶାରେ ଚାଷୀଙ୍କ ମନରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବାକୁ ନେଇ ନାହିଁ ନଥିବା ଉତ୍ସାହ। ଚାଷୀଙ୍କୁ 100 ଟଙ୍କା ବୋନସ ଦେବେ କହି ଯେଉଁ ସୋହେଲାରେ ଚାଷୀଙ୍କୁ ଠକିଥିଲେ ନବୀନ ପଟ୍ଟନାୟକ, ସେହି ସୋହେଲାରୁ ଓଡ଼ିଶାର ଚାଷୀଙ୍କୁ 800 ଟଙ୍କା ବୋନସ ଦେବାର ଶୁଭାରମ୍ଭ କରିବେ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଆୟୋଜିତ ହେବ ଚାଷୀ ସମାବେଶ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ କାର୍ଯ୍ୟକ୍ରମ ନେଇ ପୋଲିସ ପ୍ରଶାସନ ପକ୍ଷରୁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚାଷୀ, ଜନତା, ନେତା, କର୍ମୀ ସମସ୍ତେ ବେଶ ଉତ୍ସାହିତ ଓ ଖୁସି। ବରଗଡ଼ରୁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲିପନ ହୋତା ଯୋଡ଼ି ହେଉଛନ୍ତି। ଲିପନ, ଯେଉଁ ପ୍ରତିଶ୍ରୁତି ବିଜେପି ସରକାର ଆସିବା ପୂର୍ବରୁ ଦେଇଥିଲେ, ନିର୍ବାଚନ ପୂର୍ବରୁ, ଯାହା ପୂରଣ ହୋଇଛି ଏବଂ ଇଏ କେବଳ କଥା ନୁହେଁ, କାମରେ କରି ଦେଖାଇଛନ୍ତି ବିଜେପି ସରକାର ଏବଂ ଚାଷୀମାନେ କେତେ ଖୁସି ୟାକୁ ନେଇ ଆଜି କାର୍ଯ୍ୟକ୍ରମ, ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବରଗଡ଼ରେ, ଯାହାକୁ ଭାତହାଣ୍ଡି ଆମେ କହିପାରିବା, ଯେଉଁଠୁ କି ଅନେକ ଚାଷୀ ଏଠାରେ ଚାଷ କରି ଲାଭବାନ ହୋଇଥାନ୍ତି ଏବଂ ଯେତେବେଳେ ତାଙ୍କୁ MSP ବୃଦ୍ଧି କରାଯାଇଛି, ଏତେ ବଡ଼ କାର୍ଯ୍ୟକ୍ରମ କ'ଣ ଦେଖୁଛନ୍ତି ସେଟାକ ଚିତ୍ର ଏବଂ କାର୍ଯ୍ୟକ୍ରମ ସ୍ଥଳର ଚିତ୍ର କ'ଣ ରହିଛି, କେତେ ପ୍ରସ୍ତୁତି, କେତେ ବାଟ ଗଲାଣି? ନିଶ୍ଚିତ ଭାବରେ ନିବେଦିତା, ବରଗଡ଼ ମାଟିକୁ ନିର୍ବାଚନ ସମୟରେ, ନିର୍ବାଚନୀ ସଭା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ମାଟିରେ ଏହି ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ 3100 ଟଙ୍କା ପର୍ କ୍ୱିଣ୍ଟାଲ ଧାନ ମିଳିବ ଏବଂ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଗଠନ କଲା, ପ୍ରଥମ କ୍ୟାବିନେଟରେ ହିଁ ମୋହନ ସରକାର, ମୋହନ ମାଝୀ ନିଷ୍ପତ୍ତି ନେଲେ, ତାଙ୍କର କ୍ୟାବିନେଟ ନିଷ୍ପତ୍ତି ନେଲା, ବିଜେପି ସରକାର ନିଷ୍ପତ୍ତି ନେଲା ଯେ ଚାଷୀମାନଙ୍କ ଖାତାକୁ 3100 ଟଙ୍କା ଯିବ ପର୍ କ୍ୱିଣ୍ଟାଲ ଏବଂ ପ୍ରଥମ କ୍ୟାବିନେଟରେ ଘୋଷଣା ପରେ କୁହାଗଲା ଯେ 2300 ଟଙ୍କା MSP ଏବଂ 800 ଟଙ୍କା ଇନପୁଟ ସବସିଡି ବା ବୋନସ ଦେବେ ଏବଂ ସୋହେଲା ମାଟିରୁ ଆଜିଠାରୁ ଚାଷୀମାନଙ୍କୁ ବୋନସ ଦେବେ ସରକାର ଏବଂ ମୋହନ ମାଝୀ 11:45 ଏଠିକି ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ଚାଷୀମାନଙ୍କ ପାଇଁ ଏଠି ଗୋଟେ ନୂଆ ଭିତ୍ତି ସ୍ଥାପନ ହେବ, ଚାଷୀ ଯୁଗର ଭିତ୍ତି ସ୍ଥାପନ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆମ ସହିତ ବିଜେପି ନେତା ଅବନୀ ପଣ୍ଡା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ନିବେଦିତା, ଯେଉଁଭଳି ଭାବରେ ବରଗଡ଼ ମାଟିରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଏବଂ ଏହି ବରଗଡ଼ ମାଟିକୁ ଆସି ସୋହେଲା ମାଟିରେ ଯେଉଁଠି ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଠକିଥିଲେ 100 ଟଙ୍କା ବୋନସ ଦେବେ ବୋଲି, ସେହି ମାଟିରେ 800 ଟଙ୍କା ବୋନସ ଦେବେ ଚାଷୀମାନଙ୍କୁ, କେତେ ଖୁସି ଆପଣମାନେ, ଆଉ ଆପଣ କ'ଣ କହିବେ? ଦେଖନ୍ତୁ, ଆମେ ବହୁତ ଖୁସି। ଆପଣ ଜାଣିଥିବେ ଏହି ମାଟିରେ ସୋହେଲାରେ ନବୀନ ବାବୁ ଆପଣ ଏଠାନେ ଘୋଷଣା କରିଥିଲେ 100 ଟଙ୍କା ବୋନସ ଦେବି ବୋଲିକିରି ଚାଷୀମାନଙ୍କୁ ପ୍ରତାରଣା କରିଥିଲେ, କିନ୍ତୁ ସେହି ସୋହେଲା ମାଟିରେ ଆଜି ବିଜେପି ସରକାର ତାର ପ୍ରତିଶ୍ରୁତି ଯେଉଁ ଦେଇଥିଲା, ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ସେ ନିର୍ବାଚନୀ ପ୍ରତିଶ୍ରୁତି କରିବା ପାଳନ କରିବାକୁ ଆଜି ଯାଉଛି। ଲୋକଙ୍କୁ ଆପଣଙ୍କର 2300 ଟଙ୍କା MSP ବାହାରେ ରାଜ୍ୟ ସରକାର ଇନପୁଟ ସହାୟତା ଯେଉଁ 800 ଟଙ୍କା ଯେଉଁ ଘୋଷଣା କରିଥିଲେ, ନିର୍ବାଚନ ସମୟରେ ଘୋଷଣା କରିଥିଲେ, ତାହା ଆଜିର ଶୁଭାରମ୍ଭ ଏଇଠାରୁ ହିଁ କରାଯାଉଛି। ଯେଉଁ ଜାଗାରେ ଆପଣଙ୍କର ନବୀନ ବାବୁ ଚାଷୀଙ୍କୁ ପ୍ରତାରଣା କରିଥିଲେ, ସେହି ଜାଗାରୁ ହିଁ ଆଜି ବୋନସ ସିଧାସଳଖ ଯିବ 800 ଟଙ୍କା ଚାଷୀମାନଙ୍କ ନିକଟକୁ ଏବଂ ଏଥିରେ ଚାଷୀମାନଙ୍କର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ଆହୁରି ସୁଦୃଢ଼ ହେବ। ଆପଣମାନେ ଦେଖିବେ ଯେ 800 ଟଙ୍କା ପାଇଲା ପରେ କେଉଁ ପ୍ରକାର ସେମାନଙ୍କର ଉତ୍ସାହ ହେବ, ସେ ସମୟରେ ଆପଣମାନେ ମିଡିଆରେ ମଧ୍ୟ ଆପଣ ଆଗକୁ ଆପଣଙ୍କର ମାଧ୍ୟମରେ ଦେଖାଯିବ। ନିଶ୍ଚିତ ଭାବରେ ଚାଷୀମାନଙ୍କ ହାତକୁ ପଇସା ଗଲେ, 3100 ଟଙ୍କା ଗଲେ, ଯଦି ଗୋଟେ 100 କ୍ୱିଣ୍ଟାଲ ଜଣେ ଚାଷୀ ଧାନ ବିକ୍ରି କରୁଛନ୍ତି, ଅତିରିକ୍ତ 90,000 ଟଙ୍କା ପାଇବେ। ଯଦି ଆମେ ପୂର୍ବକୁ ତୁଳନା କରିବା ପୂର୍ବ ବର୍ଷ ବା ପୂର୍ବ ଖରିଫରେ, କେତେ ଲାଭବାନ ହେବେ ଚାଷୀ ଏଇ ଟଙ୍କା ପାଇବା ଦ୍ୱାରା, ଓଡ଼ିଶାର ଅର୍ଥନୀତି କେତେ ଆଗକୁ ଯିବ? ନିଶ୍ଚିତ, ଆପଣ ଦେଖନ୍ତୁ, ମୁଁ ଜଣେ ନେତା ହେବା ପରେ ପରେ ମଧ୍ୟ ମୁଁ ଜଣେ ଚାଷୀ, ମୋର 168 କ୍ୱିଣ୍ଟାଲ ଧାନ ମୁଁ ବିକ୍ରି କରିବି। ଆପଣ ହିସାବ କରନ୍ତୁ, 800 ଟଙ୍କା ଲେଖା ଯଦି ମୁଁ ବିକ୍ରି କରେ, ତାହେଲେ ମୁଁ କେତେ ଟଙ୍କା ପ୍ରାୟ ହାରାହାରି 1,36,000 ଟଙ୍କା କେବଳ ବୋନସ ପାଇବି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଲୋକ ଚାଷୀମାନଙ୍କର ତାଙ୍କର ଆର୍ଥିକ ପରିସ୍ଥିତି କେତେ ସୁଦୃଢ଼ ହେବ ଏବଂ ସେମାନେ କିପରି ତାଙ୍କର ପରିବାରର ବିଭିନ୍ନ ପ୍ରକାର, ଯେଉଁ ପ୍ରକାର ତାଙ୍କର ବୈବାହିକ ହେଲା କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଏହି ପଇସାକୁ ଉପଯୋଗ କରିପାରିବେ, ଆର୍ଥିକ ପରିସ୍ଥିତି ନିଶ୍ଚିତ ଭାବେ ସୁଦୃଢ଼ ହେବ, ସେଥିପାଇଁ ବିଜେପି ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଟେ। ନିଶ୍ଚିତ ଭାବରେ ନିବେଦିତା, ଯେଉଁ ଚାଷୀଙ୍କ ମେରୁଦଣ୍ଡ ନଇ ଯାଇଥିଲା 24 ବର୍ଷରେ,
सही मेरुदंड सळखिबो चाषीर अर्थनीति सुदृढ़ हेबो एवं चाषी माने जो अछंति तांको हाथ को टंका आसिले ओडिशार अर्थनीति सुदृढ़ हेबो। मुँ मो सहयोगी को कहबि मंच देखाइबे मंच प्रस्तुत अछि जो अधिकारी अछंति अधिकारी माने अछंति प्रस्तुति समीक्षा करुछंति एवं सबु किछि प्रस्तुत केवल अपेक्षा मुख्यमंत्री केतेबेले आसिबे एवं मुख्यमंत्री आसिला परे चासिंग को खाता को जो 800 टंका लेखाएं देबे जो इनपुट सब्सिडी बा बोनस कथा कुआ जाउची सेति पाई समस्ते अपेक्षारत सबु किछि प्रस्तुति सरीछि एवं चासी माने मध्य आसिबा आरंभ कलेनि आउ किछि समय मध्यरे जो इच्छापाली पड़िया अछि एई पड़िया इतिहास खर्तरे लिपिबद्ध हेब कारण एई पड़ियारु आरंभ हेबाकु जाउची चासी युग एई पड़ियारे चासी युगर भित्ति पकाइबे जो मुख्यमंत्री अछंति लोकंकर मुख्यमंत्री एवं धानर सर्वनिम्न सहायता मूल्य क्विंटल पिछा 3100 टंका घोषणा करथिले खाता को सदाशुल्क लिपन 800 टंकार बोनस आसिबो एवं जो प्रतिश्रुति बीजेडी सरकार दे पूरण करनथिले ताहा बीजेपी सरकार आसिबा परे केवल कथा नुहे कामरे करी देखाइछन्ते एवं आज आम कहीपरिया चाषीों पर महापर्व चाषीों पर खुशीर दिन उत्सवर दिन कहीं चाषीों दीर्घ दिन स्वप्न आज पूरण होगाक जाऊँगी सीधाश्रक चाषी आकाउंट को 800 टंकार बोनस आसिबो 3100 टंका क्विंटाल पिछा से पैसा पाइबे जहाँ को नहीं खुशी अच्छा बड़ कार्यक्रम आयोजन करमी कहते मुख्यमंत्री निजे आज उपस्थित हो 11टा पर कार्यक्रम आरंभ हो। धन्यवाद लिपन होता आम पश्चिम ओडिशा ब्यूरो चीफ आम सहित सीधाश्रक। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।